ତିନିଜଣ ବ୍ୟକ୍ତି ପରମେଶ୍ୱରଙ୍କ ନିକଟରେ ପହଞ୍ଚିଲେ ସେମାନଙ୍କର ବିଚାରଣ ହେବ। ଆଉ ପ୍ରଥମ ବ୍ୟକ୍ତି ଅନ୍ୟ ଦୁଇ ଜଣଙ୍କୁ ସେ ବାରମ୍ବାର ଚାହୁଁଛି, କାରଣ ସେ ବହୁତ ପ୍ରଭୁଙ୍କର ସେବା କରିଛି ଜଗତରେ। ଆଉ ପ୍ରଭୁ ତାର ପ୍ରଥମ ବିଚାରଣ କଲେ, ତାଙ୍କୁ କହିଲେ, ବାବୁ ଆଉ ତୁ କ'ଣ କରିଛୁ ମୋ ପାଇଁ, କ'ଣ କରିଛୁ? ବ୍ୟକ୍ତି କହିଲା, ଆଜ୍ଞା ମୁଁ ଆପଣଙ୍କର ପୂଜା କରିଛି, ବହୁତ ଲୋକଙ୍କୁ ଆପଣଙ୍କ ବିଷୟରେ କହିଛି। କିନ୍ତୁ ପ୍ରଭୁ କହିଲେ, ତୁ ତ ମୋର ଯେଉଁଟାକି ଫଟୋ ପୂଜା କରିଛୁ, ଯେଉଁଠି ଜୀବନ ନାହିଁ, ଆଉ କ'ଣ କରିଛୁ? କିନ୍ତୁ ବ୍ୟକ୍ତି ଉତ୍ତର ଦେଇପାରିଲା ନାହିଁ, କାରଣ ସେ ଯାହା ବି କରିଥିଲା ନିଜର ସ୍ୱାର୍ଥ ପାଇଁ କରିଥିଲା ବନ୍ଧୁମାନେ, ସେଥିପାଇଁ ତାକୁ ଅଗ୍ନିକୁଣ୍ଡରେ ପକାଗଲା। ଆଉ ଦ୍ୱିତୀୟ ବ୍ୟକ୍ତି ଡକ୍ଟର, ଯେତେବେଳେ ପ୍ରଭୁ ତାଙ୍କୁ ବିଚାରଣ କରିବା ପାଇଁ ଡାକିଲେ, ହେ ଡକ୍ଟର ବି କହୁଛି, ମୁଁ ରୋଗୀର ସେବା କରିଛି, ବହୁତ ଭଲ କରିଛି, ବହୁତ ମୋର ଆପଣଙ୍କର ଯାହାକି ସେବାକୁ ମୁଁ ଭୁଲି ନାହିଁ, ଆଉ ମୁଁ ବହୁତ ଭଲ କର୍ମ କରିଛି ବୋଲି ପ୍ରଭୁଙ୍କୁ କହୁଛି। ପ୍ରଭୁ କହିଲେ, ତୁ ଯେଉଁ ସେବା କରିଛୁ, ଲୋକଙ୍କର ପଇସା ନେଇକି ସେବା କରିଛୁ, କିନ୍ତୁ ମୋର କିଛି ତୁ ସେବା କରିନାହୁଁ, ସେଥିପାଇଁ ତୁ ହେଲେ ଯା ନରକପୁର। ଆଉ ତୃତୀୟ ବ୍ୟକ୍ତି କହିଲା, ଆଜ୍ଞା ଆଜ୍ଞା କ'ଣ କହିବି, ମୁଁ ଜଣେ ବିବାହିତ ବ୍ୟକ୍ତି, ମୋର ସଂସାର ଅଛି, ମୁଁ କାମ କରି ଖଟିକି ଖାଏ ପରିବାର, କିନ୍ତୁ ପ୍ରଭୁ ମୁଁ କେବେ ଆପଣଙ୍କୁ ନିନ୍ଦା କରିନି, ତୁମକୁ ମୁଁ ସବୁବେଳେ ସମ୍ମାନ କରିଛି ପ୍ରଭୁ। ଆଉ ବନ୍ଧୁମାନେ, ପ୍ରଭୁ କହିଲେ, ତାହେଲେ ଠିକ୍ ଅଛି, ମୁଁ ତୋତେ ପ୍ରସ୍ତୁତ କରିଥିବା ମୋର ସ୍ୱର୍ଗରାଜ୍ୟକୁ ତୋତେ ମୁଁ ପଠାଉଛି। ବନ୍ଧୁମାନେ, ଏଇ ଦୁଇଜଣ ବ୍ୟକ୍ତି ନିଜର ଷ୍ଟାଟସ୍ ପାଇଁ ବଞ୍ଚିଥିଲେ, କିନ୍ତୁ ଏଇ ଯେଉଁ ସବୁ ସମସ୍ୟାରେ ସବୁ ଅଭାବଗ୍ରସ୍ତ ବ୍ୟକ୍ତି ସ୍ୱର୍ଗରାଜ୍ୟକୁ ସ୍ଥାନ ପାଇଲେ, କାରଣ ଏହି ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କ ମୁଖ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ବନ୍ଧୁମାନେ, ଦିନେ ଝଗଡ଼ା ହେଲା ହିନ୍ଦୁ ମୁସଲମାନଙ୍କ ମଧ୍ୟରେ, ଯାହାକି ଧର୍ମ ମଧ୍ୟରେ ଯୁଦ୍ଧ ହେଲା। ମୁସଲମାନ କହିଲେ, ନାଇଁ ନାଇଁ, ତମେ ଯେଉଁ ହନୁମାନଙ୍କୁ କହୁଛ ସେଇଟା ଆମର ଠାକୁର। ହିନ୍ଦୁମାନେ କହିଲେ, ନାଇଁ ଆମର ଠାକୁର। ଏମିତି ହେଇକି ଦୁଇଜଣ ମଧ୍ୟରେ ବହୁତ ଝଗଡ଼ା ହେଲା। ଆଉ ଜଣେ ବ୍ୟକ୍ତି, ତିନି ନମ୍ବର ଥାର୍ଡ଼ ପାର୍ଟି, ସେ ବ୍ୟକ୍ତି ଆସିଲା ଆଉ କହିଲା, ତାହେଲେ ମୁସଲମାନ ଭାଇମାନେ ପ୍ରମାଣ ଦିଅ, କିପରି ତୁମର ସେ ଠାକୁର ହେଲା। ମୁସଲମାନ କହୁଛି, ଦେଖ ଭାଇ, ଆମର ରେହମାନ ଅରମାନ ସେମିତି, ଯଦି ଦେଖୁଛ ଇଏ ହନୁମାନ ମଧ୍ୟ ଆମର ଏକ ଈଶ୍ୱର। ପ୍ରକୃତରେ ବନ୍ଧୁମାନେ, ମୁଁ ଆଜି ଏସବୁ କହିବାର କାରଣ, କିଏ କାହାର ଈଶ୍ୱର ଆଜି ପର୍ଯ୍ୟନ୍ତ ଜଗତ ଜାଣିପାରିନାହିଁ ପ୍ରକୃତ ଈଶ୍ୱର କିଏ। ସେଥିପାଇଁ ଯୋହନ 8:32 ଲେଖାଯାଇଛି, ସତ୍ୟକୁ ଜ୍ଞାତ ହୁଅ, ସେହି ସତ୍ୟ ତୁମକୁ ମୁକ୍ତ କରିବ। କିନ୍ତୁ ମନୁଷ୍ୟମାନେ ସତ୍ୟକୁ ଜ୍ଞାତ ହେବା କଥା ଛାଡ଼, ନିଜକୁ ସେମାନେ ଜ୍ଞାତ ହୋଇପାରୁନାହାନ୍ତି, ନିଜର ଭାବନାକୁ ସେମାନେ ଜାଗୃତ କରିପାରୁନାହାନ୍ତି, କିଏ କାହାର ଠାକୁର ସେଇଟା ବି ଭୁଲି ଯାଉଛନ୍ତି ସେ ମଣିଷମାନେ ହିସାବରେ। ତେଣୁ ପ୍ରତ୍ୟେକ ବିଷୟ ଗୋଟେ ବିଷୟ ହେଉଛି, ଆମେ ଈଶ୍ୱରଙ୍କୁ ଦୃଷ୍ଟି କରିବା, ଈଶ୍ୱରଙ୍କୁ ଆମେ ନିରୀକ୍ଷଣ କରିବା, ଈଶ୍ୱରଙ୍କ ମୁଖ ଆମେ ଅନ୍ୱେଷଣ କରିବା, ତାହେଲେ ଆମେ ପ୍ରକୃତରେ ଈଶ୍ୱରଙ୍କର ସନ୍ତାନ ହୋଇପାରିବା। ତେଣୁ ଆମେ ପରିବର୍ତ୍ତନ ମଧ୍ୟ ହେବାକୁ ପଡ଼ିବ। ସମୟ ନାହିଁ ରେ ଫେରିଆରେ ବନ୍ଧୁ, କହିବି କଥାଟି ଯୀଶୁଙ୍କର ଜୀବନ ପାଇଁ ରେ ଦୌଡ଼ୁଛୁ ତୁ, ଯୀଶୁ ବିନା ଜୀବନ
ପ୍ରଥମ ଭିଡ଼ିଓରେ ମୁଁ ଯାହାକି ଅନେକ ବିଷୟ ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ବିଷୟ କହିସାରିଛି। ଆଉ ଖ୍ରୀଷ୍ଟୀୟ ଜୀବନ ଏମିତି ଏକ ଜୀବନ ଯୀଶୁ ବିନା ବଞ୍ଚିବା ମନା, ଏହି ଗୀତ ମଧ୍ୟ ମୁଁ ଗାଇଛି। ଆଉ ଯୀଶୁ ବିନା ବଞ୍ଚିବା ମନା ଖ୍ରୀଷ୍ଟୀୟ ଜୀବନରେ, ଖ୍ରୀଷ୍ଟୀୟ ଜୀବନରେ ଯାହାକି ଆମେ ଆଜି ସେ ମଙ୍ଗଳମୟ ପ୍ରଭୁଙ୍କୁ ଗୌରବ କରୁଛୁ।